ଚଳିତ ମାସରେ ଆସିବା ପାଇଁ ଯାଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ମନାଯାଏ, ଅକ୍ଷୟ ତୃତୀୟା ଦିନ ଯଦି ଘରେ ପୂଜା କରାଯାଏ, ତେବେ ଘରେ କେବେ ଧନ କ୍ଷୟ ହୁଏ ନାହିଁ। ତେବେ ଚଳିତ ବର୍ଷର ଅକ୍ଷୟ ତୃତୀୟା କେବେ ପାଳନ କରାଯିବ? ତେବେ ଏହି ଦିନ ଆପଣମାନେ କ'ଣ ସବୁ ଘରକୁ କିଣିକି ଆଣିଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ ଏବଂ କେଉଁ ସବୁ କାମ ଅକ୍ଷୟ ତୃତୀୟା ଦିନ ଆଦୌ ବି କରିବା ଉଚିତ ନୁହଁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ନକାରାତ୍ମକତା ଭରିଯିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଶାନ୍ତି ହେବେ, ସେ ସମ୍ପର୍କରେ ଏହି ଭିଡ଼ିଓରେ ଆମେ ବିସ୍ତୃତରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା, ଅକ୍ଷୟ ତୃତୀୟା ଦିନ ଆମକୁ କେଉଁ ସବୁ ବିଶେଷ ନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅକ୍ଷୟ ତୃତୀୟା ଦିନ ଏମିତି କିଛି ଜିନିଷ ରହିଛି, ଯାହାକୁ ଆମେ ଯଦି ଘରକୁ କିଣି ଆଣୁଛେ, ଆମ ଜୀବନରେ ଧନ ସମ୍ପତ୍ତି ଏବଂ ସମୃଦ୍ଧିର କେବେ ବି ଅଭାବ ରହିନଥାଏ। ଦେଖନ୍ତୁ, ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ଦିନରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନଟି ବିଶେଷ ଭାବରେ ଧନ ସମୃଦ୍ଧି ଏବଂ ସୌଭାଗ୍ୟର ଦେବୀ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥାଏ। ଏହି ଅବସରରେ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା କରାଯାଏ ଏବଂ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନରେ କରାଯାଇଥିବା ଶୁଭ କର୍ମ ଭଲ ଫଳ ଦେଇଥାଏ। ଏହି ଦିନ କରାଯାଇଥିବା ସବୁ କର୍ମର ଫଳ କେବେ କ୍ଷୟ ଯାଇନଥାଏ, ବରଂ ଜୀବନ ସାରା ଅକ୍ଷୁଣ୍ଣ ରହିଥାଏ। ଏହି ଦିନ ସୁନା ଅଳଙ୍କାର କିମ୍ବା ଧାତୁ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟାକୁ ଅବୁଜ ମୁହୂର୍ତ୍ତ ଭାବରେ ମଧ୍ୟ ଜଣାଯାଏ, ଅର୍ଥାତ୍ ଏହି ଦିନ ବିବାହ ଭଳି କୌଣସି ଶୁଭ ଘଟଣା ପାଇଁ ବିଶେଷ ଭାବରେ ଶୁଭ ସମୟ ଖୋଜିବାର ଆବଶ୍ୟକତା ନଥାଏ। ତେଣୁ ଆସନ୍ତୁ ଜାଣିବା, 2026ରେ ଏହି ପର୍ବ କେବେ ପାଳନ କରାଯିବ, ପୂଜା ପାଇଁ ଉପଯୁକ୍ତ ସମୟ ଏବଂ ଏହା ପଛରେ ଥିବା ଧାର୍ମିକ ବିଶ୍ୱାସ କ'ଣ ରହିଛି, କ'ଣ ସବୁ ଏହି ପୂଜାରେ କଲେ ଆମ ଘରେ କେବେ ଧନର ଅଭାବ ରହିନଥାଏ। ଦେଖନ୍ତୁ, ପଞ୍ଚାଙ୍ଗ ଅନୁସାରେ ବୈଶାଖ ଶୁକ୍ଳ ପକ୍ଷର ତୃତୀୟା ତିଥି 19 ଏପ୍ରିଲ 2026 ସକାଳ 10ଟା ବାଜି 45 ମିନିଟରେ ଆରମ୍ଭ ହେବ ଏବଂ ଏପ୍ରିଲ 20 2026 ସକାଳ 7ଟା ବାଜି 49 ମିନିଟ ପର୍ଯ୍ୟନ୍ତ ରହିବ ଅକ୍ଷୟ ତୃତୀୟା। 19 ଏପ୍ରିଲ ଅପରାହ୍ନରେ ତୃତୀୟା ତିଥି ପ୍ରଚଳିତ ହୋଇଥିବାରୁ ଏହି ଦିନ ଅକ୍ଷୟ ତୃତୀୟା ପାଳନ କରାଯିବ। ସକାଳ 10ଟା ବାଜି 49ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 20 ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କ ପୂଜା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଇଥାଏ। ତେବେ ଏହି ପୂଜା କରିବାର ସର୍ବୋତ୍ତମ ସମୟ ହେଉଛି 19 ଏପ୍ରିଲ ସକାଳ 10ଟା ବାଜି 49ରୁ 20 ଏପ୍ରିଲ ସକାଳ 5ଟା 51 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଯଦି ଘରକୁ କିଛି ଜିନିଷ କିଣିକି ଆଣୁଛନ୍ତି, ଯେମିତିକି ସୁନା ରୂପା, ନଚେତ୍ କିଛି ଧାତୁର ବାସନ ହୋଇଗଲା, ଏହା ସହିତ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପୂଜା କରିବାର କିଛି ବି ସାମଗ୍ରୀ ଆଣୁଛନ୍ତି, ଏହି ଦିନ ବହୁତ ଶୁଭ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ପବିତ୍ର ଦିନରେ ଭଗବାନ ବିଷ୍ଣୁ ପରଶୁରାମ ଭାବରେ ଅବତାର ଗ୍ରହଣ କରିଥିଲେ। ଏହି ଦିନ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏହା ବ୍ୟତୀତ କୁହାଯାଏ ଯେ ଏହି ଦିନ କୁବେର ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଦେବତାମାନଙ୍କର କୋଷାଧ୍ୟକ୍ଷ ଭାବରେ ଆଶୀର୍ବାଦ ମିଳିଥିଲା। ଏହି ସମସ୍ତ କାରଣ ପାଇଁ ଅକ୍ଷୟ ତୃତୀୟାର ବିଶେଷ ଧାର୍ମିକ ମହତ୍ତ୍ୱ ରହିଅଛି।